ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛେ ସିମେଇ ପକୋଡ଼ା। ଖାଇବାକୁ ଯେମିତି ଲାଗିବ, ଦେଖିବାକୁ ବି ସେମିତି ଲାଗିବ। ଏଇଠି ମୁଁ ଆଳୁକୁ ଭଲ ଭାବରେ କୋରି ନେଇଛି, ସିମେଇକୁ ବଏଲ୍ କରି ରଖି ନେଇଛି। ଏଇଠି ଆମେ ସିମେଇକୁ ଆଡ଼୍ କରିନେବା ଆଉ କୋରା ଆଳୁକୁ ଆଡ଼୍ କରିକି ସେଥିରେ କଟା ପିଆଜ, କଟା ଧନିଆ ପତ୍ର, କଟା ଭୁସୁଙ୍ଗା ପତ୍ରକୁ ପକାଇ ଭଲ ଭାବରେ ଚକଡ଼ି ନେବା। ଆପଣମାନେ ତ ସବୁ ପ୍ରକାର ପକୋଡ଼ା ଖାଇଥିବେ, ଆଳୁ ପକୋଡ଼ା, କୋବି ପକୋଡ଼ା, ପିଆଜ ପକୋଡ଼ା, ବାଇଗଣ ପକୋଡ଼ା। ତ ମୁଁ ଆଜି ବନଉଛି ସିମେଇ ପକୋଡ଼ା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଠି ଭଲ ଭାବରେ ସବୁ ଆଡ଼୍ କରିକି ମୁଁ ଚକଡ଼ି ନେଇଛି। ଏଇଠି ମୋତେ ବାଉଲଟା ଛୋଟ ଲାଗିଲା, ତ ସେଥିପାଇଁ ମୁଁ ବାଉଲ ଚେଞ୍ଜ କରିଦେଲି। ଏଇଠି ବାଉଲ ଚେଞ୍ଜ କଲା ପରେ ମୁଁ ବେସନ ଆଡ଼୍ କରିଦେଇଛି, କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇକି ଭଲ ଭାବରେ ଚକଡ଼ି ନେଇଛି, ଯେମିତିକି ଆମେ ପକୁଡ଼ି କରିବା ପାଇଁ ଆମକୁ ଇଜି ହେବ। ଏଇଠି ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ତେଲ ନେଇକି ଗରମ କରିବା ପାଇଁ ଛାଡ଼ି ନେଇଛି। ଆପଣମାନେ ମୋ ପ୍ରୋସେସ୍ରେ ଏଇ ପକୋଡ଼ା ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଠି ତେଲ ଗରମ ହେଇସାରିଲା ପରେ ପକୁଡ଼ି ଭଳିଆ ଆପଣମାନେ ଛାଣିକି ବର୍ଷା ପାଗରେ ଏନ୍ଜୟ କରିପାରିବେ। ଆପଣମାନେ ଏମିତି ବନେଇଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ବି ଜଣେଇବେ। ଏଇଠି ଆମର ପକୁଡ଼ି ରେଡ଼ି ହେଇଗଲା। ଆପଣମାନେ ଫ୍ୟାମିଲିମାନଙ୍କ ସହ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି। ଏଇଠି ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।